ବୁଝିଲ ମୋର ସାଙ୍ଗେ ନ ରହିସି ନା ମୋଟା ହାତୀ ନା ଆଉ ଦିନ ଗଲା ଗଲା ରାତି ଥୋଡ଼ି ଯିବା ନେଇ ଯାଏ ନା ତ ହେନ୍ତା ଏ ହାଇ ଫ୍ରେଣ୍ଡସ୍ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ମା ଶୁଣିଲେ ଗୁଡ଼ ଇଭିନିଂ ସବକୁ ଆଉ ଏବେ ଟାଇମ୍ ହେଇଛେ ରାତି 8ଟା ଆଉ ଏବେ ଜଷ୍ଟ ଛୁଟି ହେଲା ତ ଆସିକରି ମୁଁ ରୋଷେଇ କରୁଛେ ଗାଧୋଇ କରି 8ଟାରେ ଛୁଟି ହେଲା ତ ଏବେ 8:30 ହଁ 8:30 ହେଇଗଲାନ ତ ରୋଷେଇ କରୁଛେ ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି ବୋଲି ଏ ଭିଡ଼ିଓଟା ବନଉଛେ ତ ଆଜି ଆପଣମାନଙ୍କ ସାଙ୍ଗେ ମୁଁ କଥା ଲାଗ୍ମି ଆଉ ଆଜି ବହୁତ ଲେଟ୍ ହେଇଗଲା ୟାର ସେଥିର୍ଲାଗି ନା ଏବେ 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 ଜଷ୍ଟ ରୋଷେଇ କରିବାରକେ ପଡ଼ୁଛେ ଆଉ ଆଜି 8ଟାରେ ଛୁଟି ହେଲା ମାନେ ବହୁତ କାମ ଥିଲା ନା ସେଥିର୍ଲାଗି ଆଉ ଆଜି ଗୋଟେ କଥା କି ଆଜି ନା ମୁଁ ପୁରା ପୁରି ଆକିଲା ହେଇଯାଇଛେ ତ ଯେନ୍ ମୋର ସାଙ୍ଗେ ନା ରହିଛି ନା ମୋଟା ହାତି ଯଦି ମୋର ବିଡ଼ ଦେବା ନା ସିଏ ମୋତେ ଗାଲି କରିବା ତ ସିଏ ଆଜି ତାଙ୍କର ଘର ଯାଇଛେ ତାଙ୍କର ଜଣେ ଆସିଥିଲେ ବଡ଼ ଦାଦା କ୍ୟା କିଛି ତ କାମ ଥିବା ହେବା ସେଥିର୍ଲାଗି ସିଏ ଯାଇଛି ଯାଇଛନ୍ ଆଉ 2-4 ଦିନ ପରେ ଆସିଯିବା ସିଏ ପୁରା ପୁରୀ ଆକେଲା ହେଇଯାଇଛି ଆଜି ତ ରୋଷେଇ କରିବାକେ ବି ଇଚ୍ଛା ନାଇଁ ଲାଗୁଛି ଆଉ ଖାଇବାକେ ବି ଭଲ ନାଇଁ ଲାଗବାର ବୋଲେ ପେଟ ଟିକେ ଦରଦ ଲାଗୁଛି ନା ମାନେ ଏନ୍ତା ଲୁଇଁ ଲୁଇଁ କରି କାମ କରିବାଟା ତ ଗ୍ୟାଷ୍ଟିଂ ହେଇକରି ଏନ୍ତା ବେକାର ଲାଗୁଛି ଟିକେ ଯଦି ରାତିରେ ଭୋକ ଲାଗ୍ବା ତ କାଣା ଖାଇମି ସେଥିର୍ଲାଗି ମୁଁ ରୋଷେଇ କରୁଛେ ଆଉ ଆପଣମାନଙ୍କୁ ଦେଖାସି ହେଲା ଆଜି ବାହାରେ ରୋଷେଇ ନାଇଁ କରବାର ଭିତରେ ମୁଁ ଗ୍ୟାସ୍ ଚୁଲାଟାକେ ଆଣିଛେ ତ ଦେଖୁଛି ଆପଣମାନଙ୍କୁ ତ ଦେଖୁନ୍ ସାଙ୍ଗ ଏଟା ମୁଇଁ ଚାଉଲ ଡାଲି ଛେ ଭାତ ଡକୁଛେ ଆଉ ମାନେ ଗାଧି କରାଇଲି ତାପରେ ଗାଧି କରାଇଲି ଫିର ପୂଜା କଲି ପୂଜା କରି ସାରିଲା ପରେ ନା ଚାଉଲ ଦେଇକରି ନ ଲଗେଇଛେ ଆଉ ଦେଖ ପୂଜା ପୂଜି କରିସାରିଲି ତାପରେ ରୋଷେଇ କରୁଛେ ତ ଲେଟ୍ ହେଉଛି ଯେ ମୋତେ 8:30 ହେଇଗଲାନ ଫିର୍ ବି ଯା ହଉ ସବୁ ତାଙ୍କର ଇଚ୍ଛା ନାଇଁ ସେ ତ ବାସ୍ ଏବେ କାଣା ବନାମି ତରକାରୀ ଶାଗ କାଣା ବନାମି ମୋର ପାଖେ କିଛି ବି ନିନ ଆଜି ତ ଭାବୁଛେ ୟାର କାଣା କିଛି ଅଛେ ଦେଖବାରକେ ପଡ଼ବା ଇନ ଇନ ଆଲୁ ପିଆଜ କୁଦା ଅଛେ ଆରେ ଛୋଲା ନା କାଣା ଅଛେ ଜଲାରେ ବି ପିଆଜ କାଣା କାଣା ମାନେ ଅଛି ଛନା ପିଆଜ ମାନେ ଅଛି ଆଉ ଶାଗ ଡାଲ ମାନେ ଦୋକାନ ତ ନେଇଗଲାର ଯେହେତୁ ଟାଇମ୍ ବି ନେଇ ମିଳିବାର ନା ସେଥିର୍ଲାଗି ହିଁ ତ ଇନ ଅଛେ ଦାଲ ମାନେ ଅଛେ ଦେଶୀ ତେଲ ମାନେ ଗାଁରୁ ଆଣିଲାଟା ମାନେ ତ ଦେଖମା ଦେଲ ବି ନେଇ ବନାମା ତ ଯାହା ବି ଲେଟ୍ ହଉ ରୋଷେଇ କର୍ମା ଆଉ ଖାଇମା ତାପରେ ଆରାମସେ ଶୋଇମା ଆଉ ଦିନ ଗଲା ଗଲା ରାତି ଥୋଡ଼ି ଯିବା ନେଇ ଯାଏ ନା ତ ହେନ୍ତା ଏ ଦିନ ତ ଯାହା ବି ଗଲା ଗଲା କିନ୍ତୁ ରାତିରେ 12ଟା ପରେ ବି ରୋଷେଇ କରିବି ଆଉ ଖାଇବି ତାପରେ ଶୋଇବି ତ ମାନେ ଆଜି ହିଁ ଏନ୍ତା ଲେଟ୍ ହେଲାନି ହେଲେ ଜଲ୍ଦି ହିଁ ଛୁଟି ହେଇଯାଉଥିଲା ଆଜି ଜାଗା ପୁରା ଖାଲି ଥିଲା ସେଥିର୍ଲାଗି ବହୁତ ସାରା ପ୍ୟାକେଟ୍ ଭରିଲେ ଚାଉଲ ପ୍ୟାକେଟ୍ ତ ସିଲବାକେ ପଡ଼ିଲା ଆଉ ଛାଡ଼ିକର ତ ଆସିନି ହୁଏ ନା ଯେହେତୁ ଛାଡ଼ିକର ଆସିମୁ ତାପରେ ବି ସକାଳେ ଆମର ହିଁ କାମ ଆମକୁ କରବାରକେ ପଡ଼ବା ତ ସବୁ ସାଙ୍ଗମାନେ ଭାବିକରି ସବକେ ସିଲନୁ ସିଲାଇ କରନୁ ତାପରେ ଛୁଟି କରନୁ ଆମେ ହେନ୍ତା ସେଥିର୍ଲାଗି ହିଁ ଲେଟ୍ ହେଲା ଆଉ ରୋଷେଇ କର୍ମି ମୁଇଁ ଆଜି କାଣା ତରକାରୀ ବନାମି ସେଟା ମୁଇଁ ଆପଣମାନଙ୍କୁ ଦେଖାମି ଆଜି ଆପଣମାନେ ମୋର ସାଙ୍ଗେ ଥାଉନ୍ ହେଲା ମୋର ସାଙ୍ଗ ତ ଆଜିନି ନା ତ ଆପଣମାନେ ହିଁ ମୋର ସାଙ୍ଗେ ଥାଉନ୍ ଆଉ ଦେଖୁନ୍ ଦେବ ଭାଇ କାଣା ସବୁ କରୁଛେ ଜାଣିପାରବେ ଆଉ ମୁଇଁ ମୋର ସାଙ୍ଗକେ ଫୋନ୍ କର୍ମି କାଣା ସେ ରାନ୍ଧୁଛେ ଶାଗ ଟିକେ ମଙ୍ଗାମି ଆଉ ନହେଲେ ଶାଗ ନେଇ ରାନ୍ଧେନ ବା ସେ ଯଦି ଦେବା ତ ସେଟା ହିଁ ଖାଇବି ଆଉ ଏବେ ମୋର ପେଟ ବହୁତ ଦରଦ କରୁଛେ ଝାଲ ପେନ୍ ଲାଗି ତ ଚା ଟିକେ ବନାମା ଆଉ ଦେଖ ଆଖ ମାନେ କେନ୍ତା କେନ୍ତା ହେଇଛି ନା ତ କିଛି କଥା ନାଇଁ ଚା ବନାମି ମୁଇଁ ଟିକେ ଆଉ ପିଇବି ଆର୍ ଭଲ ଟିକେ ନେଇ ଲାଗବାର ନା ଯଦି ଚା ପିଇଲେ କେ ଜାନେ ଭଲ ଲାଗିପାରେ ନାଇଁ ତ ଚାଲୁନ୍ ଚା ବନାମି ମୁଇଁ ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ ହେଲା ଠିକ୍ ଅଛି ଏ ଭିଡ଼ିଓଟାକେ ଇନ ଟିକେ ଷ୍ଟପ୍ କର୍ମି ଟିକେ ତ ମୋର ଚାହା ହେଇଗଲା ଆଉ ମୋର ସାଙ୍ଗକେ ମୁଁ ଫୋନ୍ କରିଥିଲି ତ ସେ ବୋଇଲା କୁନ୍ଦୁରୁ ଆଉ ଚନା ବନିଛେ ତ ମୁଇଁ ତାହାକେ କହିଲି ଟିକେ ଆଣିଦେ ଆଉ ମୁଇଁ ରୋଷେଇ ନେଇ କରେ ନା ଶାଗ ଖାଲି ଭାତ ହିଁ ରାନ୍ଧୁଛେ ବୋଲିକରି କହିଲା କି ସେ ହଁ ବୋଇଲା ଆଉ ଆଣିଦେଉଛେ
बास ही गला जुगाड़ जुगाड़ जनता तंता कर भी जुगाड़ ही गला आउ बस आज लगे इतक ही तो देखो सामान ऐसा ही गला आपन माने भी पियो चेस तो आपन माने देखले मोर चाही गला आ आपन माने भी पीबे जदी पियोन बहुत गरम अछे तो मुई रोसे करि सार छी तार पर मैं आपन मान को संग कथा है मी आ वीडियोटा के कंटिन्यू करन आपन माने ला तो वीडियोटा स्टॉप ता पर रोसे करि सारला पर ही आपन मान को संग कथा है आ देखो साग आनी देलो न छी के साग कुंद्रो चना चना बस तो खाइबा समय ही आपन मान को संग देखा है मी ए वीडियोटा के न ठीक है वेट करन आपन माने तापर रोसे भी मोर हे जीवा फिर खायमा आ आपन का आपन मान को संग भी कथा हेमी कथा लागमी हैं तो ठीक अछे ए वीडियोटा इन स्टॉप तो फ्रेंड्स चालून मोर हे गला रेडी आपन माने भी खाऊन आ मैं भी खायमी तो देखुन एटा होजे सकाल थिला बड़ी भुज भजा थिला आ एटा से मोर सांग जे आनी दी थिला एटा करला चना सॉरी करला नहीं से कुंद्रू आउ चना तो चालन खाइमा आपण माने भी खाऊन तो सांग माने मुई खाऊ छे बे देखो तो आपण माने भी खाइले ना तो आपण मान को देली बहुत बढ़िया लगुच भाई साग आनी ना से बहुत भल लगुच मत बहुत काम करवार अच्छे तो बाबू जाए भिड डाके स्टप करमी आपण मैंने तो देखले मोर लाइफ स्टाइल एंता ही है सबुदिन मान सकाल उठवा के पड़सी फिर रोसे करवा के पड़सी आस सबुदिन एंता ही काम थी मोर तो आपण माने जदि आपण मान को जदि भल लागो वीडियो ताले प्लीज लाइक कमेंट करबे आ जे माने भी नुआ हो ना मो चैनल रे तो प्लीज यार छोट भाई बा भी करे ना सब्सक्राइब कर देबे आ सांग मान सांगे भी शेयर ठीक कर देबे आ निज ध्यान रखबे तो बस ये वीडियो डा के इन स्टॉप करना टाटा बाय बाय लव यू ऑल टेक केयर थैंक यू थैंक्स फॉर वाचिंग आपण माने वीडियो देखि थिवार सबको बहुत बहुत धन्यवाद रखुचे वीडियो टाके नहीं टाटा बाय बाय।